ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 991 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ରଖିବାକୁ ଚାହିଁବି, ଯେଉଁମାନେ ବି ଜେଟି ଓଇଭିଏସ୍ ସିଏସ୍ଟି ପ୍ରିପାରେସନ୍ ହେଉଛନ୍ତି, ଆଗାମୀ ଓଟେଟ୍ ଓଏସ୍ଏସ୍ ପ୍ରିପାରେସନ୍ ହେଉଛନ୍ତି, ଆମ ସହ ଯୋଡ଼ି ହୁଅନ୍ତୁ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଫ୍ରି କ୍ଲାସ୍ କ୍ରିଏଟିଭ୍ ଆନନ୍ଦରେ ରେଗୁଲାର କରାଯାଉଛି, ଆପଣ ମେ ବି ଦେଖୁନାହାନ୍ତି। ଆଉ ଆପଣଙ୍କର ମାନେ ପୁରା କେବଳ ଏମ୍ସିକ୍ୟୁ ନୁହେଁ, କନସେପ୍ଟ କ୍ଲାସ୍ କରାଯାଉଛି, ବେଷ୍ଟ କ୍ଲାସ୍, ଆପଣ ଫ୍ରି କ୍ଲାସ୍ ଭିତରେ ବେଷ୍ଟ କ୍ଲାସ୍ ପାଇପାରିବେ। ଆଣ୍ଡ ତା ସହିତ ଆପଣ ଯଦି ପେଡ଼୍ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି ରିଲାଏବୁଲ୍ ପ୍ରାଇସ୍ରେ, ଆଣ୍ଡ 7 ଦିନ ଭିତରେ ଆପଣ ଯଦି କ୍ୱିଟ୍ କରୁଛନ୍ତି 100% ପଇସା ରିଟର୍ନ କରୁଛନ୍ତି। ଆପଣଙ୍କର ମକ୍ ଟେଷ୍ଟ ଦେବାକୁ ଚାହୁଁଥିଲେ ସିଏଆଇ ମକ୍ ଟେଷ୍ଟ ଆପ୍ ଡାଉନଲୋଡ଼୍ କରନ୍ତୁ, ସେଠି ଆପଣଙ୍କୁ ଓଟେଟ୍ର ହେଉ ସିଏସ୍ଟି ହେଉ ଓଇଭିଏସ୍ ହେଉ ସବୁ ମକ୍ ଟେଷ୍ଟ ମିଳିଯିବ। ଠିକ୍ ଅଛି, ତ ଆପଣ ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆଜି ରହିଛି ଅପଡେଟ୍ 30 ସେପ୍ଟେମ୍ବର 2022 ନୋଟିଫିକେସନ୍, ଯେଉଁଟାକି UGC ତରଫରୁ ପବ୍ଲିଶ୍ ହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଏଇ UGC ତରଫରୁ ପବ୍ଲିଶ୍ ନୋଟିଫିକେସନ୍ରେ ଆପଣ ଦେଖିପାରିବେ, ଆମେ ଗତ କିଛି ଦିନ ତଳେ ଜାଣିଥିଲେ ଯେ ଡୁଆଲ୍ କୋର୍ସ ବର୍ତ୍ତମାନ ଭ୍ୟାଲିଡ଼ ହେଇଗଲା ଇଣ୍ଡିଆରେ। ଆପଣ ଯଦି 2 ଡିଗ୍ରୀ କୋର୍ସରେ ଆଡ଼ମିସନ୍ ଚାହୁଁଛନ୍ତି କରିପାରିବେ, 2 ପୋଷ୍ଟ ଗ୍ରାଜୁଏସନ୍ କୋର୍ସରେ କରିପାରିବେ, ବଟ୍ 1 should be regular 1 should be distance ଆର୍ ବୋଥ୍ ଶୁଡ୍ ବି ଡିଷ୍ଟାନ୍ସ। ଆଣ୍ଡ ଯଦି 2 ରେଗୁଲାର କରୁଛନ୍ତି ତାହେଲେ ଆପଣଙ୍କର କଣ୍ଡିସନ୍ ଏଇଆ ଯେ 2 ଯାକର କ୍ଲାସ୍ ଟାଇମିଂ ଆଣ୍ଡ ଯେତିକି ରିକ୍ୱାର୍ଡ଼ ନମ୍ବର ଅଫ୍ କ୍ଲାସ୍ ସବୁ ହାମ୍ପର ନେବା ଦରକାର। ତ ଏଇ କଣ୍ଡିସନ୍ରେ ଆପଣଙ୍କର ରହିଛି, ଆପଣ ଆଡ଼ମିସନ୍ କରିପାରିବେ। ଆଣ୍ଡ ଇଗ୍ନୋର ବି ପକ୍ଷରୁ ବି କ୍ଲାରିଫିକେସନ୍ ବାହାର ସାରିଛି, ଆପଣ ଜାଣିଛନ୍ତି ଯେ ଇଗ୍ନୋରରେ ବି ଆପଣ ଯଦି ଡୁଏଲ୍ କୋର୍ସ ଆଡ଼ମିସନ୍ ଚାହୁଁଛନ୍ତି ସେସନ୍ ଚେଞ୍ଜ କରିବେ, ମାନେ ଗୋଟେ ଜୁଲାଇ ସେସନ୍ ହେଲେ ଗୋଟେ ଜାନୁଆରୀ ସେସନ୍, ତ ସେସନ୍ ଚେଞ୍ଜ କରି ଡୁଏଲ୍ କୋର୍ସ ଆଡ଼ମିସନ୍ କରିପାରିବେ। ଦେନ୍ ଆପଣ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ରାଇଟ୍ ଟୁ ଏଜୁକେସନ୍ ରହିଛି ଆପଣ କେଉଁଝରର। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଡିଷ୍ଟ୍ରିକ୍ଟ ଲେବୁଲ ଆପଣଙ୍କର ଗୋଟେ ମିଟିଂ ମାନେ କରାଯାଇଛି, ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର୍ସମାନଙ୍କର ଲେବୁଲ 5 ଜିଲ୍ଲା ପରିଷଦ କେଉଁଝରର। ଆଣ୍ଡ ଆପଣ ଦେଖିପାରୁଛନ୍ତି 11 ତାରିଖ ଦିନ ଆପଣଙ୍କର ମିଟିଂ ଅଛି, ଦିନ 3:30 ସମୟରେ। ଆପଣ ଜାଣିଛନ୍ତି ଜୁନିୟର ଟିଚର ଏମ୍ଏଲ୍ଏ ମାନଙ୍କ ରେଗୁଲାଇଜେସନ୍ ପାଇଁ ଜିନିଷ ପ୍ରୋସେସିଂ କରାଯାଉଛି, ଯାହା ହଉ ବହୁତ ଦିନ ପରେ ଯେଉଁ ଜିଲ୍ଲା ଲେବୁଲର ମିଟିଂ ବର୍ତ୍ତମାନ ଅର୍ଗାନାଇଜ୍ ହେଲା, ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ଆଜୁଜଲ୍ ହେଇଯିବ, ରେଗୁଲାଇଜ୍ ଆପଣଙ୍କର ଦରମା ହେଇଯିବ, ସବୁକିଛି ହେଇଯିବ। ତ 11 ତାରିଖ ଆପଣଙ୍କର ମିଟିଂ ରହିଛି। ଆଣ୍ଡ ତା ସହିତ ଆପଣ ଦେଖୁଛନ୍ତି HRA ବଢ଼ିବା ନେଇ ମୁଁ ଆପଣଙ୍କୁ ଗତକାଲି ଅପଡ଼େଟ୍ ଦେଇଥିଲି, DA ପଡ଼େ HRA ବଢ଼ିବ କେନ୍ଦ୍ର କର୍ମଚାରୀମାନଙ୍କର, ଏବଂ ଓଡ଼ିଶାରେ କର୍ମଚାରୀମାନଙ୍କର HRA 350 ରୁ 400 ଭିତରେ ଲିମିଟେସନ୍ ରହିଛି, ଯେଉଁଟାକି ନଗଣ୍ୟ। ଏବଂ ଏଇ ଦର ମାନେ ପଇସା 350 ରୁ 400 ଗୋଟେ ଗାଈ କିମ୍ବା ଛେଳି ରହିବା ପାଇଁ ବି ତାଙ୍କ ପାଇଁ ଗୁହାଳଟିଏ ମାନେ ଭଡ଼ାରେ ହେଇପାରିବ ନାହିଁ, କିନ୍ତୁ ଏମ୍ପ୍ଲୟମାନଙ୍କ ପାଇଁ କିଭଳି ହେଇପାରିବ ସରକାର ଚିନ୍ତା କରୁଛନ୍ତି। ନବୀନ ବାବୁ ସେଇଭଳି ଘର ରହିପାରିବେ ତାହେଲେ ଏମ୍ପ୍ଲୟମାନେ ରହିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ନେକ୍ସଟ ଦେଖିବେ ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ତ ଆପଣଙ୍କର ଏଠି ରହିଛି ଦ ପୋର୍ଟାଲ ଅନଲାଇନ୍ କାଉନ୍ସିଲିଂ ଫର ଆଡ଼ମିସନ୍ ଇନ୍ ଭ୍ୟାରିୟସ୍ PG ପ୍ରୋଗ୍ରାମ୍ସ ଅପନ୍ 17/10/2022 ବେଳେ ଆପଣଙ୍କର ରହୁଛି। ଆଣ୍ଡ ଯେଉଁମାନେ ଆସ୍ପିରିଂ କ୍ୟାଣ୍ଡିଡେଟ୍ ଅଛନ୍ତି ଆପ୍ଲାଏଡ୍ ଫର CU ଆଣ୍ଡ ହାଭିଂ ଭ୍ୟାଲିଡ୍ NTA CUCT PG ସ୍କୋର କାର୍ଡ଼ ଆର୍ ଇନଫର୍ମ ଟୁ ଲଗ୍ଇନ୍ ଦ ଅନଲାଇନ୍ କାଉନ୍ସିଲିଂ। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖୁଛନ୍ତି ଗେଷ୍ଟ ଟ୍ରାଭେଲ୍ ରିକ୍ରୁଟମେଣ୍ଟ, ଏଇ ଘୃଣ୍ୟ ଜିନିଷ ବନ୍ଦ ହେଉନାହିଁ, ଏବଂ ଯଦି ବି ଚାଲୁଛି ଏଥିରେ କାହିଁକି ରିଟାୟାର୍ଡ ଟିଚରଙ୍କୁ ପୋଷ୍ଟିଂ ଦିଆଯିବ, କାହିଁକି ଯେଉଁ ବର୍ଗମାନେ ବର୍ତ୍ତମାନ ଚୁପ୍ ଅଛନ୍ତି। ତ ଏଇ ନେଇ ମାନେ 2 ବର୍ଷ ତଳେ ଆମେ ଦେଖିଥିଲେ 19 ଈଶ୍ୱର ଗୁରୁ କେସ୍ ପକେଇଥିଲେ ହାଇକୋର୍ଟରେ, କିନ୍ତୁ ସିମିଲାର କେସ୍ ଆଉ ଦେଖିବାକୁ ମିଳୁନି ଯେ ଆମର ଯେଉଁ ଗେଷ୍ଟ ଫ୍ୟାକଲ୍ଟି ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ଯେମିତି ହେଉଛି ସେମିତି ଓଲ୍ଡ ଡିଜମାନଙ୍କୁ ବି ଦିଆଯାଉ, ଏବଂ ସେଠି ଆଲାଉ ବି କରାଯାଉ ଫ୍ରେଶ୍ ପିଲାମାନଙ୍କୁ, ଇଣ୍ଟରଭ୍ୟୁ ଦିଅନ୍ତୁ ଯିଏ ବେଷ୍ଟ କରିବ ସେ ତାଙ୍କୁ ରଖାଯିବ ଆଜ୍ ଏ ଟିଚର। ତ ସେମିତି ନ କରାଇ ପ୍ରିୟାପ୍ରୀତି ତୋଷଣ କରି ଆପଣ କେବଳ ରିଟାୟାର୍ଡ ଟିଚରମାନଙ୍କୁ ରଖିଦେବେ, ନିଜର ଅଜା ଜେଜେମାନଙ୍କୁ ରଖିଦେବେ, ଏସବୁ ଗ୍ରହଣୀୟ ନୁହେଁ। ତ ନିଶ୍ଚିତ ଭାବରେ ଏ ବିରୋଧର ସ୍ୱର ଉତ୍ତୋଳନ ହେବା ଦରକାର, ଏବଂ ଯେଉଁ ବର୍ଗ ଏ ନେଇ ଚିନ୍ତା କରିବା ଦରକାର। ବିକଳ୍ପ ନ ପାଇ ଛାତ୍ରଛାତ୍ରୀ ବର୍ତ୍ତମାନ ୟୁକ୍ରେନ୍ ଫେରୁଛନ୍ତି, କାହିଁକିନା ଭାରତ ସରକାର ସେମାନଙ୍କର ସେମାନେ ପଢ଼ିବା ପାଇଁ ଆଉ ସୁଯୋଗ ସୃଷ୍ଟି କଲେ ନାହିଁ, ମନା କରିଦେଲେ, ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇ ୟୁକ୍ରେନ୍ ଫେରିବାକୁ ପଡ଼ିଲା। ଏବଂ ବର୍ତ୍ତମାନ ରୁଷ ଦେଇଛି ପୁରାଣ ଧମକ ଦେଇଛି, ଷ୍ଟିଲ୍ କୋର୍ସ ସାରିବା ପାଇଁ ଯିବାକୁ ହିଁ ପଡ଼ିବ। ଏବଂ ଟ୍ରାଫିକ୍ ASI ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଛି, କିନ୍ତୁ ଆଶାୟୀମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ନିରାଶ ଏବଂ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଣେ କହିଛନ୍ତି କଟ୍ ଅଫ୍ ମାର୍କ 184 ଯାଇଛି, କିନ୍ତୁ ମୁଁ 200 ମାର୍କ ରଖିଥିଲେ ବି ମୋର ମେରିଟ୍ ଲିଷ୍ଟରେ ନାଁ ନାହିଁ। ତ
ତ ଏଇଟା କୌଣସି ଡିଫରେଣ୍ଟ କନ୍ସର୍ନ ହେଇଥିବ ତ ଏ ନେଇ ଆପଣଙ୍କର ଯେଉଁ ରହିଛି ଓଏସିସି ମାନେ ଏ ନେଇ କ୍ଲାରିଫିକେସନ୍ ଦେବା କଥା। ନେକ୍ସଟ ଦେଖିବା ଆପଣଙ୍କର ପର୍ଯ୍ୟବେକ୍ଷକ ତାଲିକାରୁ ମନ୍ତ୍ରୀ ସମୀର ଏବଂ ତୁଷାର ବାଦ ପଡ଼ିଛନ୍ତି, କିନ୍ତୁ ସମୀର ଦାସ ଏନେଇ ଅଣ୍ଟା ଭିଡ଼ିଛନ୍ତି ଯେ ଆପଣଙ୍କର ନିଜର ଶକ୍ତି ପ୍ରଦର୍ଶନ ପାଇଁ ନିଜ ଅଞ୍ଚଳରେ କରିସାରିଛନ୍ତି ଏବଂ ଆସନ୍ତାକାଲି ବାରବାଟୀରେ ମଧ୍ୟ ବିଶାଳ ଜନସମାବେଶ କରିବାକୁ ଯାଉଛନ୍ତି, ନିଜର ଲୋକ ସମର୍ଥନ ଦେଖାଇବାକୁ ଯାଉଛନ୍ତି ନବୀନ ପଟ୍ଟନାୟକଙ୍କୁ, ଯାହାଫଳରେ କି ତାଙ୍କୁ ମନ୍ତ୍ରୀ ପଦର ଯେଉଁ ହରାଇବାର ଭୟ ରହିଛି, ଆପଣଙ୍କର ସାଂଗଠନିକ ଦାୟିତ୍ୱରୁ ମାନେ ତାଙ୍କୁ ବାହାର କରିଦିଆଯାଇଛି, ସେ ବାହାରି ଯାଇଛନ୍ତି। ଆଗରୁ ଆପଣ ନଜିର ରହିଛି ଓଡ଼ିଶାରେ ଯେଉଁମାନେ ଦାଗି ନେତା ଅଛନ୍ତି ସେମାନେ ମନ୍ତ୍ରୀ ପଦ ହରାଇଛନ୍ତି ଏବଂ ସମୀର ଦାସ ଶିକ୍ଷାମନ୍ତ୍ରୀ ପଦ ହରାଇବା ଭୟରେ ନିଜର ଜନସମର୍ଥନ ଦେଖାଇବାକୁ ଚାହୁଁଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଥିପାଇଁ ଏ ସମାବେଶ ଦେଖିବାକୁ ମିଳୁଛି। ଏବଂ ନେକ୍ସଟ ହୋଇଛି 10ରୁ ଖୋଲିବ ସ୍କୁଲ, ନଭେମ୍ବର 10ରୁ ନୁହେଁ 11ରୁ ଖୋଲିବ, ଏ ଭୁଲ ଜିନିଷ ଉପସ୍ଥାପନ କରାଯାଇଛି, 11ରୁ ସ୍କୁଲ ଖୋଲୁଛି ଏବଂ ନଭେମ୍ବର ସୁଦ୍ଧା 40% କୋର୍ସ ସାର। ମାନେ ଏସବୁ ହେଉଛନ୍ତି ବାପାର ଆଣ ଢିଙ୍କି ଗିଳ। ଆପଣ FLN କରନ୍ତୁ, FLN ଠିକ୍ ଟାଇମ୍ରେ କରିବେ, ଆପଣ LRP ମାନେ ଯେଉଁ ସମୟରେ ପଢ଼ିବା କଥା 7 ମାସ 8 ମାସ ପରେ ଆଣିକି କେବଳ ବଜେଟ୍ ହେଇଛି ବୋଲି ପଇସା ପକେଟ୍ରେ ପଶି ଯାଇଛି ଆଉ କ'ଣ କରାଯିବ, ଗୋଟେ କିସ୍ତ ଦେଖାଇବାକୁ ପଡ଼ିବ ନା। ସେଥିପାଇଁ LRP କୋର୍ସ ଆପଣଙ୍କର ଲଞ୍ଚ କରାହେଇଛି, ଯେଉଁଟାକି ଆପଣଙ୍କର ଆରମ୍ଭ କରାଯିବ ଏଇ ଛୁଟି ପରେ। ତ ତାପରେ ଆପଣ କହିବେ ଯେ କୋର୍ସ ଯେଉଁ ଆଜ୍ ୟୁଜୁଆଲ୍ କୋର୍ସ ତାକୁ ବି 40% ସାରିବା ପାଇଁ, ଏସବୁ ଗୋଟେ ବହୁତ ଧମକାଣୀ, ନାଲି ଆଖିରେ ଏସବୁ କିଛି ଚାଲିବ, କିନ୍ତୁ ପିଲାଙ୍କୁ କୋର୍ସ ନା ସରିଯିବ, ପାଠ ପଢ଼ି ପାରିବେନି। ତାପରେ ସମୀର ଦାସ ଆସି ପଚାରିବେ ତିନିକ ପଣିକିଆ କୁହ ନା। ଆପଣ ଦେଖୁଛନ୍ତି ଗ୍ରିଷ୍ଟ ପ୍ରୋଜେକ୍ଟ ଅଫ୍ ହିସ୍ ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ାର ବି ଚିଠି ରହିଛି, ଯେଉଁଟାକି ଆପଣ FLN ପାଇଁ ଚିଠି ରହିଛି, FLN ପାଇଁ କ'ଣ କ'ଣ କରାଯିବ ସେ ନେଇ ସେମାନେ ପୁରା ଡିଟେଲ ଦେଇଦେଇଛନ୍ତି ଲିଷ୍ଟ। ଆପଣ ଦେଖୁଛନ୍ତି ଏଭ୍ରି ଚାଇଲ୍ଡ ମଷ୍ଟ ରିଡ୍ ସମଥିଙ୍ଗ ଅନ୍ ଡେଲି ବେସ୍, ସବୁଦିନ କିଛି ନା କିଛି ପଢ଼ିବ, ଆଣ୍ଡ ୱାଇଡ଼ଲି ୟୁଜ୍ ଅଫ୍ ଲାଇବ୍ରେରୀ ବୁକ୍ସ ଆଣ୍ଡ FLN ବୁକ୍ସ, ରାଇଟିଂ ମିନିମମ୍ 5 ୱାର୍ଡ଼ସ୍ ପର୍ ଡେ, ପ୍ରତିଦିନ 5ଟା ୱାର୍ଡ଼ ମିନିମମ୍ ଲେଖିବ, ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ ଡେଲି ବେସିସ୍, ପ୍ରତିଦିନ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରିବ, ୱିକ୍ଲି ଆସେସମେଣ୍ଟ କରାଯିବ, ଟ୍ରାକିଂ କରାଯିବ ଲର୍ଣ୍ଣିଂ ପ୍ରୋସେସ୍ର, ଆଣ୍ଡ କଣ୍ଡକ୍ଟ ରିଡିଂ ଡେ ୱାନ୍ସ ଦ ମନ୍ଥ, ପ୍ରତି ମାସରେ ଗୋଟେ ରିଡିଂ ଡେ କରାଯିବ, ଥାର୍ଡ ସାଟରଡେ ଅଫ୍ ଏଭ୍ରି ମନ୍ଥ ସୁଡ୍ ବି ସେଲିବ୍ରେଟେଡ୍ ଆଜ୍ ରିଡିଂ ଡେ, ଆଣ୍ଡ ବ୍ଲକ୍ ଅର୍ କ୍ଲଷ୍ଟର ଲେବୁଲ୍ ରିଡିଂ ରାଇଟିଂ ନ୍ୟୁମେରେସି କମ୍ପିଟିସନ୍ ବା ଦୋ ଷ୍ଟୁଡେଣ୍ଟସ୍ ମେ ବି ଅର୍ଗାନାଇଜ୍ଡ ବାଇ ଦ ବିଓ ଅର୍ CRCC, ଆଣ୍ଡ ମନ୍ଥଲି ମ୍ୟାଥମେଟିକ୍ସ କ୍ୱିଜ୍ ପ୍ରୋଗ୍ରାମ୍ ଫର୍ ଦ ଷ୍ଟୁଡେଣ୍ଟସ୍ ମଷ୍ଟ ବି କଣ୍ଡକ୍ଟେଡ୍ ଆଣ୍ଡ ପ୍ଲେସ୍ଡ ଇନ୍ ଦ ଟାଇମ୍ ଟେବୁଲ୍ ଅଫ୍ ଏଭ୍ରି ସ୍କୁଲ୍, ଆଣ୍ଡ ଟିଚର୍ ମେନି ଅଫ୍ ଦ ଟୁ ପ୍ରମୋଟ୍ ମ୍ୟାଥମେଟିକାଲ୍ କନ୍ଭର୍ସେସନ୍ ଲାଇକ୍ ୟୁଜ୍ ଅଫ୍ ଟର୍ମସ୍ କିଲୋମିଟର୍ସ ରୁପିଜ୍ ଲିଟର୍ସ କିଲୋଗ୍ରାମ୍ସ ହାଇଟ୍ ୱେଟ୍ ସ୍ପେସ୍ ଏକ୍ସେଟ୍ରା, ଆଣ୍ଡ ଇନ୍ ଦ ଡେଲି କନ୍ଭର୍ସେସନ୍ ଦ ଷ୍ଟୁଡେଣ୍ଟସ୍ ଟୁ ମେକ୍ ଦେମ୍ ଫିମିଲାର୍ ଦ ମ୍ୟାଥମେଟିକ୍ସ କନ୍ସେପ୍ଟ ଆଣ୍ଡ ଏଇସବୁ ଜିନିଷ, ୱାଲ୍ ମାଗାଜିନ୍ କଥା କୁହନ୍ତୁ, ବିଭିନ୍ନ ଜିନିଷ ପୁରା ରଚନା ଲେଖି ଦିଆହେଇଛି, ଏ ଜିନିଷ କରାଯିବ। ଏହା ହେଉଛି ଆମର ଶିକ୍ଷା ବ୍ୟବସ୍ଥା, ଯେ ଆମେ ଚିଠି କରିଦେଲେ ଆମ ଦୋଷ ଖସିଦେଲେ ଦେନ୍ ଶିକ୍ଷକ ଯାହା କରୁଛନ୍ତି କରନ୍ତୁ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଲାଗି 112 ପ୍ରାଧ୍ୟାପକ ସୃଷ୍ଟି ପଦ ସୃଷ୍ଟି କରାହେଇଛି ଏବଂ 5 ଆପଣଙ୍କର ଡାଇରେକ୍ଟରେ ବନ୍ଦ ହେଲା ବିଏଡ଼। ଏବେଟା ଏବେର ଖବର ନୁହେଁ, ପୁରୁଣା ଖବର, ଅର୍ଥାତ୍ ବିଏଡ଼ ଯେତେବେଳେ ବନ୍ଦ ହେଇଗଲା ଓଡ଼ିଶା ସରକାରଙ୍କ ଅପାରଗତା ପାଇଁ ବନ୍ଦ ହେଲା, 250 ସିଟ୍ ଯଦି ନାମ ଲେଖା ହେଇଛି ଓଡ଼ିଶା ସରକାରଙ୍କ ଅପାରଗତା ପାଇଁ, NCT ପରମିସନ୍ କାହିଁ ଦେବ, ଆପଣ ଗେଷ୍ଟ ଫାକଲ୍ଟି କାହିଁ ଦେଉଛନ୍ତି, ରେଗୁଲାର କାହିଁକି ରିକ୍ରୁଟମେଣ୍ଟ ସାରୁନାହାନ୍ତି, ଆପଣ କରିବେ ବୋଲି ଆପଣ କହିବେ ଆମେ ପ୍ରୋସେସିଂ ଚାଲିଛି ଆପଣ ପରମିସନ୍ ଦେଇଦିଅନ୍ତି, ହେଇପାରିବନି। ଯେତେବେଳେ ଏଇ କୋର୍ସ ବନ୍ଦ ହେଲା, ଯେତେବେଳେ NCT ଆପଣଙ୍କର ପ୍ରତ୍ୟାହାର କଲା, ସେବେଠୁ ତ ଆପଣଙ୍କର ବର୍ଷେରୁ 1.5 ବର୍ଷ ସମୟ ଉର୍ଦ୍ଧ ଆପଣ ଅତିକ୍ରାନ୍ତ ହେଇଗଲାଣି, ତା ଭିତରେ ଆପଣ କରୁଥିଲେ କ'ଣ, ତା ଭିତରେ ଆପଣ ନିଯୁକ୍ତି ସାରିପାରିଲେନି କାହିଁକି, ମିଶନ ମୋଡ଼ରେ କାହିଁ କଲେନି, ଏସବୁ ଆନ୍ତରିକତାର ଅଭାବ କେବଳ ଉପରକୁ ଦେଖାଇବା ପାଇଁ ଏ ଜିନିଷ ଯେ NCT ପରମିସନ୍ ଦେଲା ନାହିଁ। ନେକ୍ସଟ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି 1-10 ଚିଠି, ଯେଉଁଟାକି ସମିସନ୍ ଷ୍ଟାଟସ୍ ଅଫ୍ ଡେପୁଟେସନ୍ ଏମ୍ପ୍ଲୟି 1-10-2022 ଇନ୍ସପେକ୍ଟର ଅଫ୍ ବୋଥ୍ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍। ତ ଆପଣ ଦେଖୁଛନ୍ତି ଯେ ଟ୍ରାନ୍ସଫର୍ ପାଇଁ ମୁଣ୍ଡ ବାଡ଼େ ହେଇପାରୁନି ଟିଚର୍ମାନଙ୍କର, ବଟ୍ ଡାଇରେକ୍ଟର ବା ସେକ୍ରେଟେରୀ ଏମାନଙ୍କ କଥା ଅନୁସାରେ DO ମାନେ ମନ ଇଚ୍ଛା ଜଣଙ୍କୁ ଗୋଟେ ପ୍ରାନ୍ତରୁ ଉଠେଇବେ ଆଉ ଗୋଟେ ପ୍ରାନ୍ତରେ ଥୋଇବେ ତାଙ୍କର ସୁବିଧା ଅନୁସାରେ ହେଉଛି ଏ ଜିନିଷ। ଏବଂ ଅଫ୍ଲାଇନ୍ କେବଳ ଅନ୍ଲାଇନ୍ ଗୋଟେ ପ୍ରହସନ ପାଲଟିଛି, ଆପ୍ଲାଏ କରିବେ 7-8 ମାସ ଚାହିଁକି ବସିବେ କେଉଁ ଦିନ ହେବ, କ୍ୟାଲେଣ୍ଡରର କିଛି ଠିକ୍ ଠିକଣା ନାହିଁ, କେବଳ କ୍ୟାଲେଣ୍ଡର ତିଆରି ହେଇଛି ଦେଖିବା ପାଇଁ, ବଟ୍ କ୍ୟାଲେଣ୍ଡର ଅନୁସାରେ କାମ ହିଁ ହେବନି, ଟ୍ରାନ୍ସଫର୍ ହେବନି, ବଟ୍ କ୍ୟାଲେଣ୍ଡର ଆକ୍ଟିଭିଟି ସରିଲା ବେଳକୁ 2-3 ଥର ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଆଣ୍ଡ ଡେପୁଟେସନ୍ ଗ୍ରାଉଣ୍ଡରେ ବିଭିନ୍ନ ଗ୍ରାଉଣ୍ଡରେ ଆପଣଙ୍କର ଟ୍ରାନ୍ସଫର୍ ହେଇସାରିଥିବ, ସେକ୍ରେଟେରୀ କେତେବେଳେ କରିଦେଉଛନ୍ତି, କେତେବେଳେ ଡାଇରେକ୍ଟର କରିଦେଉଛନ୍ତି, ଏସବୁ ଲେଖିଦେବା କଥା ଆପଣ ଯେ ଆନ୍ତଃଜିଲ୍ଲା ଟ୍ରାନ୍ସଫର୍ 5 ଲକ୍ଷ ଟଙ୍କା, ଆନ୍ତଃଜିଲ୍ଲା ଟ୍ରାନ୍ସଫର୍ 1 ଲକ୍ଷ ଟଙ୍କା, ବାସ୍ ଏତିକି ଟଙ୍କା ଏଇ ଆକାଉଣ୍ଟରେ ପୈଠ କର, ଟ୍ରାନ୍ସଫର୍ ନିଅ, ବହୁତ ସରଳ ପ୍ରୋସେସ୍ ହେଇଯାଆନ୍ତା, ବଟ୍ ଏଇ ଜିନିଷ କରିବା ମାନେ କିଛି ଉଚିତ ନୁହେଁ।
ନେକ୍ସଟ ରହିଛି ଓଜେଇ କାଉନ୍ସିଲିଂ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, ଏଥର 1700 ମେଡ଼ିକାଲ ସିଟ୍ରେ ନାମ ଲେଖା, 10 ଯାଏଁ ପଞ୍ଜୀକରଣ କେନ୍ଦୁଝର ଏବଂ ସୁନ୍ଦରଗଡ଼ ମେଡ଼ିକାଲ କଲେଜରେ ନାମ ଲେଖା କରାଯିବ। ନେଟୱାର୍କ ଖୋଜିବା ବେଳେ ବଜ୍ରପାତ, ବାହାରରେ ଚଢ଼ିଥିବା 3 ପିଲା ଆହତ। ଯେତେବେଳେ କୁହାହେଉଛି ଆମର ସ୍ମାର୍ଟ କ୍ଲାସରୁମ୍ ହୋଇଗଲା, ୟୁଟ୍ୟୁବରେ ଆମେ ପାଠ ପଢ଼େଇଲୁ, ବିଭିନ୍ନ ଜିନିଷ ଆମେ ଅନଲାଇନ୍ ଛାଡ଼ିଲୁ, ଦୀକ୍ଷା ପ୍ଲାଟଫର୍ମ ପିଲାମାନେ ୟୁଜ୍ କରନ୍ତୁ, ସେତେବେଳେ କି ସବୁ ଜାଗାରେ ନେଟୱାର୍କର ଫାସିଲିଟି ନାହିଁ, ସବୁ ଜାଗାରେ ପିଲାମାନଙ୍କ ପାଇଁ ସେତିକି ମୋବାଇଲ ମାନେ ଆଭେଲେବିଲିଟି ନାହିଁ, ସେଥିପାଇଁ ପିଲା ପାହାଡ଼ ଉପରେ ଚଢ଼ୁଛନ୍ତି ଆଣ୍ଡ ବଜ୍ରପାତର ଶିକାର ବି ହୋଇଛନ୍ତି ଆପଣ ଦେଖୁଛନ୍ତି। ସୁଯୋଗ ମିଳିଲେ ଓଡ଼ିଆ ପିଲା ଚନ୍ଦ୍ରପୃଷ୍ଠରେ ପହଞ୍ଚିବାରେ, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କିନ୍ତୁ ଆପଣମାନଙ୍କୁ ଏତିକି ଅବଗତି ନିମନ୍ତେ କହି ରଖିବାକୁ ଚାହେଁ, ସମାନ ଶିକ୍ଷାମନ୍ତ୍ରୀ ଆସିଲା ପରେ କହିଥିଲେ ଆମର ଯାହା ପୋଷ୍ଟ ରହିଛି ବାହାରିବ, କିନ୍ତୁ ଏପର୍ଯ୍ୟନ୍ତ ବାହାରି ପାରୁନି, ସିଟେଟ୍ ନୋଟିଫିକେସନ୍ କେବଳ ଛାଡ଼ି ଦେଇଛନ୍ତି, ଆପ୍ଲାଏ ଷ୍ଟାର୍ଟ ହୋଇପାରୁନି। ଏବଂ ଆପଣ ଜାଣିଛନ୍ତି ଯେ ଆମେ ଜାଣିଛେ ରିଫର୍ମ ହେଉଛି, ଏନ୍ଇପି ଲାଗି ରିଫର୍ମ ହେଉଛି, ସିଟେଟ୍ର ବି ଫର୍ମାଟ୍ ଚେଞ୍ଜ ହେବ, କେଭିଏସ୍ ରିକ୍ରୁଟମେଣ୍ଟ ଫର୍ମାଟ୍ ସବୁର ଚେଞ୍ଜ ହେବ, ବଟ୍ ଆପଣ ଏତେ ଡେରି କ'ଣ ପାଇଁ କରୁଛନ୍ତି? ଗୋଟେ ଜିନିଷ 18 ମସିହାରେ ପିଲା ଅପେକ୍ଷା କରିକରି ଆଜି 22 ମସିହା, 4-5 ବର୍ଷ ତା ବୟସ ପଡ଼ିଲାଣି। ଆପଣ PRT ପାଇଁ 30, DGT ପାଇଁ 35 ଆଣ୍ଡ PGT ପାଇଁ 40 ରଖିଛନ୍ତି, ତ ପିଲାଟି ଚାକିରି କରିବ କେଉଁଦିନ? ଆଣ୍ଡ ସ୍ଥାୟୀ ନିଯୁକ୍ତି ପାଇବେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ପୁରୁଷ ମହିଳା, ଯାହା ଆପଣ ଦେଖୁଛନ୍ତି। ଏବଂ ନେକ୍ସଟ ରହିଛି ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନରେ 3-3 ଜଣଙ୍କୁ ନୋବେଲ ମିଳିଛି ଆପଣ ଜାଣିଛନ୍ତି, ଏବଂ ସାହିତ୍ୟରେ ମଧ୍ୟ ମିଳିଛି, ତ ଆପଣଙ୍କର ସାମ୍ନା ଯେଉଁଟା ରହିଛି ଆର୍ଟିକଲ ଆପଣ ଦେଖୁଛନ୍ତି। ଏବଂ ଆସିବ ଅତିରିକ୍ତ ବଜେଟ୍, ସବୁ ବିଭାଗରୁ ମତ ଲୋଡ଼ାଯାଇଛି, ପ୍ରସ୍ତାବ ଲୋଡ଼ାଯାଇଛି, ଏବଂ ଆପଣଙ୍କର ପ୍ରାୟ ଯୋଜନା ବି କରାଯାଇଛି କିଛି, ଯେଉଁଟାକି 2022-23 ମାସ ପାଇଁ କାମଚଳା ବଜେଟ୍ ଆସିବ, ଏବଂ 22-23 ମସିହା 23-24 ତ ପୂର୍ଣ୍ଣାଙ୍ଗ ବଜେଟ୍ ପରେ ଆସିବ, ବଟ୍ ଏ ବର୍ଷ ପୁଣି ଅତିରିକ୍ତ ବଜେଟ୍ କିଛି ଆସିବ, ଯେଉଁଠିକି ଆପଣ ଦେଖିପାରୁଛନ୍ତି 100% ଏଠି କୃଷକର ଆୟ ବୃଦ୍ଧି କରିବା, ପାନୀୟ ଜଳ ପାଇଁ ଏବଂ ସ୍ୱାସ୍ଥ୍ୟ ସେବାକୁ ଉନ୍ନତମାନର ସେବା ଯୋଗାଇବା ପାଇଁ, ବିଶ୍ୱସ୍ତର ପ୍ରତିଯୋଗିତା ଲକ୍ଷ୍ୟ ପାଇଁ ମାନବ ସମ୍ବଳ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ରାଜସ୍ୱ ଅଗଷ୍ଟ ସୁଦ୍ଧା 16% ବୃଦ୍ଧି ହୋଇଛି, ଅର୍ଥାତ୍ ଯାହା ଆମର ରେଭିନ୍ୟୁ ଅଛି ଓଡ଼ିଶାରେ ସଫିସିଏଣ୍ଟ ରେଭିନ୍ୟୁ ଠାରୁ 16% ଅଧିକ ଅଛି। ଖର୍ଚ୍ଚ ଉପରେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଆମେ କେଉଁ କେଉଁ ସେକ୍ଟର ଖର୍ଚ୍ଚ କରିବୁ, ତ ଏ ନେଇ ଯୋଜନା କରାଯାଇଛି। ଏବଂ  26 ଦିନ ପାଇଁ ବଜେଟ୍ ଅଧିବେଶନ ପ୍ରସ୍ତାବ ରହିଥିବା ପାଇଁ 9 ଦିନ ଗୃହ କାର୍ଯ୍ୟ ଚାଲିଛି, ଏବଂ ନିଶ୍ଚିତ ଭାବରେ ଏହି ବଜେଟ୍ରେ କିଛି ଜନହିତକାରୀ ଯୋଜନା ଏବଂ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଆବୋଲିସନ ସହିତ ଆପଣଙ୍କର ଯେଉଁମାନେ ଅଛନ୍ତି ଚାକିରି ଆଶାୟୀ ବିଭିନ୍ନ ସେକ୍ଟର, ଶିକ୍ଷକ ମଧ୍ୟ ବିଭିନ୍ନ ସେକ୍ଟରରେ ସମସ୍ତଙ୍କର ଆଶା ପୂରଣ ପାଇଁ ଯୋଜନା କରାଯିବ ବୋଲି ଆମେ ଆଶାବାଦୀ ରହୁଛୁ। ତ ନେକ୍ସଟ ରହିଛି ଆପଣଙ୍କର ପ୍ରଦୂଷଣ ଏବଂ ଶବ୍ଦରେ ଛାତ୍ରଛାତ୍ରୀ ହନ୍ତସନ, ସ୍କୁଲ ପାଖରେ ଗଦା ଗଦା ଆପଣଙ୍କର ବାଲି ଏବଂ ଚିପ୍ସ ଆପଣ ଦେଖିପାରୁଛନ୍ତି। ସ୍କୁଲ ପରିସରରେ ନାବାଳକଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା, ପରିବାରଠୁ 30 ଲକ୍ଷ କ୍ଷତିପୂରଣ ପାଇଁ ଆପଣଙ୍କର NHRC ଆବେଦନ। ମୁଁ କହି ରଖିବାକୁ ଚାହିଁବି ଏଠି ଯେଉଁମାନେ ବି ପ୍ରଧାନ ଶିକ୍ଷକ ଅଛନ୍ତି ବା ରେଗୁଲାର ଟିଚର ଅଛନ୍ତି, ପ୍ଲିଜ୍ ଆପଣ ଟ୍ୟୁସନ୍ କରିବାଟା ତ ସମାଚୀନ ନୁହେଁ, ପୁଣି ଆପଣ ସ୍କୁଲରେ ଟ୍ୟୁସନ୍ କରିବା ବିଲକୁଲ ସମାଚୀନ ନୁହେଁ। କେବଳ ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ ଆମେ ଜାଣିଛେ ଯେ କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର ହୁଅନ୍ତୁ, କେବଳ ଜୁନିୟର ଟିଚର, ସେମାନେ ଦରମା ବହୁତ କମ୍, ସେଥିରେ ନିଜେ ଚଳିବା ଅସମ୍ଭବ, ଯେଉଁଥିପାଇଁ ସେମାନେ ଟ୍ୟୁସନ୍ କଲେ ହୁଏତ ଗୋଟେ ମାନେ ନିଶ୍ଚିତ ଭାବରେ ଆମେ ସେ ଜିନିଷକୁ କନସିଡ଼ର କରିନେବା, ବଟ୍ ଆପଣ ରେଗୁଲାର ଟିଚର, ଆପଣ ପ୍ରଧାନ ଶିକ୍ଷକ, ଆପଣ ଦରମା 70,000-60,000 ପାଖାପାଖି ନିୟରଲି, ଆପଣ କାହିଁକି ଟ୍ୟୁସନ୍ କରିବେ ସ୍କୁଲରେ? ଓକେ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ନେକ୍ସଟ ରହିଛି ସତ୍ୟଜିତ ମହାନ୍ତିଙ୍କ ଟ୍ୱିଟ୍ ରହିଛି, ଆପଣ ଦେଖିପାରୁଛନ୍ତି OCS ରେଜଲ୍ଟ ପବ୍ଲିସ୍ ହୋଇସାରିଛି, ଅର୍ଥାତ୍ ଓଡ଼ିଶା ସିଭିଲ ସର୍ଭିସର ପ୍ରିଲିମିନାରୀ ରେଜଲ୍ଟ ପବ୍ଲିସ୍ ହୋଇସାରିଛି, ଆପଣ ଦେଖିପାରିବେ। ଫାଇନାଲ ସିଲେକ୍ଟ ଲିଷ୍ଟ 392 ପିଲାଙ୍କର ଆସିସାରିଛି, ଏବଂ ଆପଣଙ୍କର ଦେଖିପାରୁଛନ୍ତି ଏ ନେଇ ଟେଷ୍ଟ ଯେଉଁ କରାଯାଇଥିଲା 19-9 ଆପଣ 30-9 ଭିତରେ ଗ୍ରୁପ୍ ଏ ଆଣ୍ଡ ଗ୍ରୁପ୍ ବି ଯେଉଁ ରହିଛି ପୋଷ୍ଟ ତା'ର ଅଲରେଡ଼ି ଆସିସାରିଛି ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରିବେ। ଆଣ୍ଡ ତା ସହିତ ଆପଣଙ୍କର ଏଇ ରହିଛି ତା'ର ଚିଠି, ଓକେ, ତାପରେ ମେନ୍ କରାଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ। ନେକ୍ସଟ ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣଙ୍କର ପ୍ରୋଜେକ୍ଟ ଅଫିସ RT ଜଗତସିଂହପୁର, ଏ ଚିଠି ରହିଛି ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରି ଆଣ୍ଡ ସେକେଣ୍ଡାରୀ ସ୍କୁଲକୁ ଫିଲିଂ ଅଫ୍ ସ୍କୁଲ ଇଭାଲୁଏସନ୍ ଡ୍ୟାସବୋର୍ଡ ଆଣ୍ଡ HRMS ସବମିଟ୍ ଟୁ ସେମ୍ ବିଓ ପଏଣ୍ଟ ବାଇ 21 October 2022। ତ ଏଇଟା ଫିଲ୍ଅପ୍ କରାଯିବ ଯେ ବେଷ୍ଟ ସ୍କୁଲ ସ୍କୁଲ ପାଇଁ, ଯେଉଁଠିକି 5,000 ଆଲାଉନ୍ସେସ୍ ରହିଛି, ଏ ନେଇ ଆପଣଙ୍କର ଇଭାଲୁଏସନ୍ ଡାଟା ଏଣ୍ଟ୍ରି ପାଇଁ ସିଧିରେ ଆପଣ କରାଯାଇଛି ଯେ କେଉଁ ବ୍ଲକ ନେମ୍ ଅଫ୍ ଦ ସ୍କୁଲ କମ୍ପ୍ଲିଟେଡ୍ ଇନ୍ ପ୍ରୋଗ୍ରେସ୍ ଷ୍ଟାର୍ଟେଡ୍ ସେଲ୍ଫ ଇଭାଲୁଏସନ୍ ପ୍ରୋସେସ୍ ଯାହା ରହିଛି ଏଇଟା କେତେଦୂର ସରିଛି କ'ଣ ନାହିଁ, ଏବଂ ଆପଣ ଦେଖିଛନ୍ତି ଇନଭାଇଟିଂ ରେଫରେନ୍ସ କ୍ୟାପସନ୍ ସବଜେକ୍ଟ ଆଇ ଏମ୍ ଡିରେକ୍ଟେଡ୍ ଟୁ ଇନଫର୍ମ ୟୁ ଦ୍ୟାଟ୍ ଦ PAB ରିପୋର୍ଟ 2022-23 ହାଜ୍ ଆପ୍ରୁଭ୍ଡ 500 ଟୁ ଇଚ୍ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ସ୍କୁଲ୍ସ ସାଲା ସିଦ୍ଧି ହେଡ୍ ଅଣ୍ଡର ସମଗ୍ର ଶିକ୍ଷା।
ତ ଏ ନେଇ ସେଥିପାଇଁ ସବୁ ସ୍କୁଲକୁ ଦିଆଯିବ ସେଥିପାଇଁ ରହିଛି ପାଞ୍ଚଶହ ଟଙ୍କା ପାଇଁ 1000 ଫାର୍ସ କରାଯିବ ଛାଡ଼ନ୍ତୁ ନେକ୍ସଟ ରହିଛି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମାଇନୋରିଟି ଡିପାର୍ଟମେଣ୍ଟରୁ ଚିଠି ଆସିଛି ଏଣ୍ଡ 6-10 ରେକମେଣ୍ଡେସନ୍ ଅଫ୍ ଓଡ଼ିଶା ଷ୍ଟେଟ୍ କମିଶନ୍ ବ୍ୟାକୱାର୍ଡ କାଷ୍ଟ ଇନକ୍ଲୁଜନ୍ ଅଫ୍ ଷ୍ଟେଟ୍ ଲିଷ୍ଟ ଇନ୍ ସୋସିଆଲ୍ ଆଣ୍ଡ ଏଜୁକେସନାଲି ବ୍ୟାକୱାର୍ଡ ଯେଉଁ ରହିଛି ଏସ୍ସିବିସିରେ ଆଣ୍ଡ ଏସ୍ସିବିସିରେ ଆପଣ ଦେଖୁଛନ୍ତି ବଢ଼ାଇ ଯେଉଁମାନେ ଅଛନ୍ତି ବଢ଼େଇ ଅଛନ୍ତି ସେମାନଙ୍କୁ ବିନ୍ଧାଣି ଯେଉଁମାନେ ଅଛନ୍ତି ସେମାନଙ୍କୁ ଇନକ୍ଲୁଡ଼୍ କରାଗଲା ନମ୍ବର ଅଫ୍ ଷ୍ଟେଟ୍ ଲିଷ୍ଟ ଇନ୍ ଏସ୍ସିବିସି ଆଣ୍ଡ ଯେଉଁମାନେ ବରାଜି ଅଛନ୍ତି ଆପଣଙ୍କର ବରଇ ଅଛନ୍ତି ଆଣ୍ଡ ତନ୍ତୀ ଅଛନ୍ତି ଶୁକୁଆ ତନ୍ତୀ ଆଣ୍ଡ ଦେନ୍ ଆପଣଙ୍କର ଗୋଲା ତନ୍ତୀ ଦେନ୍ ଆପଣଙ୍କର ଲଜ୍ଜା ନିବାରଣ ଆଣ୍ଡ ଆପଣଙ୍କର ହସ୍ତ ହଂସିତନ୍ତୀ ଆଣ୍ଡ ଆପଣ ରହିଛନ୍ତି କପଡ଼ିଆ ଆଣ୍ଡ ଏସବୁ ବିଭିନ୍ନ ରହିଛନ୍ତି ଆପଣଙ୍କର ମାଳି ଯେଉଁମାନେ ଅଛନ୍ତି କାଟାଗୋରି ଆଣ୍ଡ ଦେନ୍ ଆପଣଙ୍କର କିଛି ଅଛନ୍ତି ଆପଣଙ୍କର ପନ୍ଥିଆରି ଓକେ ତ ଏଇସବୁ ମାନେ କାଟାଗୋରି ରହିଛନ୍ତି ଯେଉଁମାନଙ୍କୁ ଏଣ୍ଟ୍ରି କରାଯାଇଛି ଖଣ୍ଡାୟତ ଓଡ଼ ଖଣ୍ଡାୟତ ଆଣ୍ଡ ଓଡ଼ ପାଇକ ଆଣ୍ଡ କାଳନ୍ତି ତେଲି ଏମାନଙ୍କୁ ସବୁ ଏଣ୍ଟ୍ରି କରାହେଇଛି ଯେ ଏମାନେ ବର୍ତ୍ତମାନ ସୋସିଆଲ ଇକୋନୋମିକାଲ କାଷ୍ଟ ସୋସିଆଲ ଏଜୁକେସନ ବ୍ୟାକୱାର୍ଡ କାଷ୍ଟ ଆସିଗଲେ ଅର୍ଥାତ୍ ଏମାନେ ଏସ୍ସିବିସି କୋଟା ରିଜର୍ଭେସନ୍ ପାଇବେ ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆପଣ ସାମ୍ନାରେ ଉପସ୍ଥାପନ କଲି ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ୟୁଟର ଇନ୍ଫର୍ମେସନ୍ ଦେଇପାରୁଛି ହେଲ୍ପଫୁଲ୍ ରହିବେ ପୁଣି ଆପଣ ଦେଖା ହେବାକୁ ନୂଆ ଆଇସ୍କ୍ରିମ୍ ଦିଆଯାଇ ଦିଅନ୍ତୁ।